ଏକୋଇଶ ମେ 2020 ତାରିଖରେ ଆମର ତୁରେକେଲା ବ୍ଲକର ମୁରିବାହାଲ ଭିଲେଜ୍ ଯେଉଁଟାକି ବଡ଼ବାଙ୍କି ପଞ୍ଚାୟତରେ ଆସୁଛି ସେଇଠିକାର ଦୁଇ ଜଣ ଲୋକଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଛି କରୋନା ଭୂତାଣୁ ସହିତ। ସେ ଦୁଇ ଜଣ ବ୍ୟକ୍ତି 12 ତାରିଖରେ ଆସିକି ମୁମ୍ବାଇରୁ ପହଞ୍ଚିଥିଲେ ଆଉ ସେମାନେ ଆସିକି ମୁରିବାହାଲର ପ୍ରାଇମେରୀ ସ୍କୁଲଠି ରହୁଥିଲେ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। ଅଲରେଡ଼ି ଯେଉଁଟା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ସେଇଟା ହିଁ କଣ୍ଟେନମେଣ୍ଟ ଜୋନ୍, ଯେଉଁଠି ଭିତରକୁ କି ବାହାରକୁ ଲୋକ କେହି ଯାଇପାରିବେନି ବା ଭିତରେ ରହୁଥିବା ଆନ୍ତେବାସୀମାନେ ବାହାରକୁ ଆସିପାରିବେ ନାହିଁ। ତେଣୁ ଅଞ୍ଚଳବାସୀଙ୍କୁ ଆମର ନିବେଦନ, କୌଣସି ପ୍ରକାରର ଡର ଭୟର ସମ୍ଭାବନା ସେଠି ନାହିଁ। ଯାହା ବି ହେଇଛି ତା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଯେଉଁଟା ଗୋଟେ କଣ୍ଟେନମେଣ୍ଟ ଜୋନ୍, ତେଣୁ କମ୍ୟୁନିଟିରେ ଏଇଟାର ସ୍ପ୍ରେଡ଼ ହେବାର ଆଶଙ୍କା ନାହିଁ କି ବିଲକୁଲ କମ୍ ଅଛି କହିଲେ ବି ଚଳେ। ତେଣୁ ସେ ଅଞ୍ଚଳରେ ସ୍ଥିରତା ସେମାନେ ବଜାୟ ରଖିବେ। ଏଇ ଯେଉଁ ଦୁଇ ଜଣ ପେସେଣ୍ଟ ଅଛନ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତକାଲି, ସେମାନଙ୍କୁ ଆମେ ଭୁବନେଶ୍ୱର ଥିବା କୋଭିଡ୍ ହସ୍ପିଟାଲ, କିମ୍ସର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରିସାରିଛୁ। ଆଉ ଯେଉଁମାନେ ସେମାନଙ୍କର ଡାଇରେକ୍ଟ ବା ଇନ୍ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କର ମଧ୍ୟ ସାମ୍ପଲ କଲେକ୍ସନ କରିକି ଟେଷ୍ଟ କରାଯିବାର ପ୍ରୋଭିଜନ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଆମର ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରଠାରେ ମଧ୍ୟ କୋଭିଡ୍ ପାଇଁ ଟେଷ୍ଟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯେହେତୁ ପ୍ରଥମ ସପ୍ତାହରେ ସେମାନେ ଟେଷ୍ଟିଂ କରାଉଛନ୍ତି, ନିଜର କ୍ୟାପାସିଟିକୁ ସେମାନେ 32 ସାମ୍ପଲ ଟେଷ୍ଟ ଦୈନିକ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ତାକୁ ଦ୍ୱିଗୁଣ ଅର୍ଥାତ 64 ସାମ୍ପଲ ଟେଷ୍ଟ କରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତୃତୀୟ ସପ୍ତାହରେ ଯାଇକି ପହଞ୍ଚିବେ ସେମାନେ 96 ସାମ୍ପଲ ପର୍ ଡେ ସେମାନେ ତିନିଥର ସେ ମେସିନ୍କୁ ଚଲେଇକି ଟେଷ୍ଟ କରିପାରିବେ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ଖୁସିର ଖବର।